ବାରମ୍ବାର ଦାବି ସତ୍ତ୍ୱେ ଗରିବ ଭୂମିହୀନଙ୍କ ଥଇଥାନରେ ପ୍ରଶାସନର ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସମାଜବାଦୀ ପାର୍ଟି ଜିଲ୍ଲା କମିଟିର କର୍ମକର୍ତ୍ତାମାନେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ଭୂମିହୀନ ଏବଂ ବାସହୀନଙ୍କ ଦୁର୍ଦ୍ଦଶା ଓ ପ୍ରଶାସନିକ ଅବହେଳା ସମ୍ପର୍କରେ ସୂଚନା ଦେବା ସହିତ ଆସନ୍ତା 2 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବାର ଚେତାବନୀ ଦେଇଛନ୍ତି। ସରକାରୀ ନିୟମ ଅନୁସାରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ବସ୍ତି ବାସିନ୍ଦାଙ୍କ ସମେତ ଭୂମିହୀନ ଓ ବାସହୀନମାନଙ୍କୁ ଜମିପଟା ପ୍ରଦାନ ସହିତ ସେମାନଙ୍କୁ ବିଜୁ ପକ୍କାଘର ପ୍ରଭୃତି ଆବାସ ଯୋଜନାରେ ସାମିଲ କରାଯାଉଛି। ମାତ୍ର ବାଲେଶ୍ୱରରେ ଏହି ନିୟମକୁ ଉଲ୍ଲଂଘନ କରାଯାଉଥିବା ସମାଜବାଦୀ ପାର୍ଟି କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଶାସକ ଦଳର କିଛି ସମର୍ଥକ ଏବଂ କର୍ମୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲେ ବି ଜିଲ୍ଲାର 90%ରୁ ଅଧିକ ଭୂମିହୀନ ଓ ବାସହୀନ ଏବେ ବି ନିଜର ହକ୍ ପାଇଁ ଅପେକ୍ଷା କରି ରହିଛନ୍ତି। ରାଜସ୍ୱ ବିଭାଗର ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି ଜଣାଇବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ବେଳେ ଶେଷରେ ଦଳ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ସ୍ଥିର କରିଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏନେଇ ସମାଜବାଦୀ ପାର୍ଟି ପକ୍ଷରୁ ଆସନ୍ତା 2 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଦଳୀୟ ଜିଲ୍ଲା ସଭାପତି ସଫିକ ମହମ୍ମଦ ପ୍ରକାଶ କରିଛନ୍ତି। 17 ତାରିଖ ଦିନ ଯେଉଁ ଜିନିଷ ଆମେ ପ୍ରେସ୍ ମାନେ ଆୟୋଜନ କରୁଥିଲୁ ପବ୍ଲିକ ମିଟିଂ, ସେ ପବ୍ଲିକ ମିଟିଂରେ ଆମେ 3 ଦିନ ଟାଇମ୍ ଦେଇଥିଲୁ ସରକାରଙ୍କୁ, ଭୂମିହୀନ ଲୋକମାନଙ୍କୁ, ବାସହୀନ ଲୋକମାନଙ୍କୁ ଆମର ଯଥାଶୀଘ୍ର ଦିଆଯାଉ, ନହେଲେ ଆଗାମୀ ବାଲେଶ୍ୱର ଆମେ ବନ୍ଦ କରିବାକୁ ଆମେ ଡାକରା ଦେଇଥିଲୁ। ସେ ଡାକରା ଆଗରେ ଆମେ ଫେର ଚିନ୍ତା କରୁଛୁ ନା ଡାକରା ଏତେ ଜଲ୍ଦି ଦେଇକି ଏ ଠିକ୍ ନୁହେଁ, ଆମେ ଆଗେ ଅନୁଷ୍ଠାନ ବସିମୁ। 2 ତାରିଖ ଦିନ ବୁଧବାର ଦିନ କଲେକ୍ଟର ଗେଟ୍ ସାମ୍ନାରେ ଆମେ ଅନୁଷ୍ଠାନରେ ବସିବା ପାଇଁ ଆମେ ସମାଜବାଦୀ ପାର୍ଟି କର୍ମୀ ବସିବୁ। ସଫିକ ମହମ୍ମଦଙ୍କ ସମେତ ପ୍ରସନ୍ନ ସିଂ, ସାଜନ ଅଲି, ରାଜେନ୍ଦ୍ର ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।